ବିଦ୍ୟୁତ୍ ଆଘାତରେ ତିନି ମଇଁଷି ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ଥାନା ଅଧୀନ ବିଜୟନଗର ଗ୍ରାମରେ ବୁଧବାର ଦିନ ବିଦ୍ୟୁତ୍ ଆଘାତରେ ତିନି ମଇଁଷି ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମସ୍ଥ ମଇଁଷି ପାଳକ ଟୁକୁନା ଦାସ ନିଜର ମଇଁଷି ପଲ ଚରାଉଥିବା ବେଳେ ତିନୋଟି ମଇଁଷି ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଛି। ଗାଁର ସଞ୍ଜୟ ଦାସ ବାଉଁଶ ଖୁଣ୍ଟ ଯୋଗେ ସର୍ଭିସ୍ ତାର ଟାଣି ଘରକୁ ବିଦ୍ୟୁତ୍ ସଂଯୋଗ ନେଇଥିଲେ। ମାତ୍ର ମଇଁଷି ଶିଙ୍ଗରେ ତଳକୁ ଓହଳିଥିବା ତାର ଲାଗିବାରୁ ଉପଭୋକ୍ତାଙ୍କ ପୁରୁଣା ବାଉଁଶ ଖୁଣ୍ଟିଟି ଭାଙ୍ଗି ପଡ଼ି ତାର ପାଣିରେ ପଡ଼ିଯାଇଥିଲା, ଯାହାଫଳରେ ବିଦ୍ୟୁତ୍ ଚାର୍ଜ ବହନ କରୁଥିବା ତାର ଯୋଗୁଁ ପାଣି ଚାର୍ଜ ହୋଇଯାଇ ଏପରି ଘଟିଛି। ମଇଁଷି ଚାଷୀର କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଓର୍ତ୍ତ ବଠିଅ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏଯାବତ୍ ଟାଟା ପାୱାର କର୍ତ୍ତୃପକ୍ଷ କି ପ୍ରଶାସନିକ ଅଧିକାରୀ କେହି ବି ରାସ୍ତାରୋକ ସ୍ଥଳୀରେ ପହଞ୍ଚି ନଥିବା ଜଣାପଡ଼ିଛି। ଚାଷୀଙ୍କ ପରିବାର ସହିତ ପଡ଼ୋଶୀ ଟାୟାର ଛାଡ଼ି ରାସ୍ତା ଅବରୋଧ ଜାରି ରଖିଛନ୍ତି। ଦଶଟା ଗଦିରୁ ଆସି ବୟସ କରିବୁ, ଆମେ ବ୍ୟବସ୍ଥା କଣ କରିବେ ନା, ଆଉ ଆମେ ଏମିତି ପଦାରେ ବୟସବୁ ଆଉ କଣ ଅଛି, ଆଉ କେମିତି ଆମେ ଚଳିବୁ ସଂସାର, ଆମେ ତାଙ୍କ ନାଗି ତ ଚଳୁ, ସେମାନେ ତ ମରିଗଲେ କଣ କରିବୁ, ଦୁଃଖରେ ବସିବୁ ଆଉ କଣ କରିବା କଥା କରିବେ, ଆଉ ସେ ଯଦି ନ କରିବେ କିଛି ଆମେ ସେମିତି ବସିବୁ ଆଉ କଣ ଅଛି, କୋଉ ଗାଡି ଘୋଡ଼ା ଆମେ କାହିଁକି ଛାଡ଼ିବୁ, କିଛି ଛାଡ଼ିବୁନୁ। ଆଉ ନାଁ କହିବେ? ଟୁକୁନା ଦାସ। କଣ ପାଇଁ ଏଠି ରାସ୍ତାରେ ଖଣୁଆ ମଇଁଷି ତିନିଟା ଲାଇନ ତାର ପଡ଼ିଛି, ମଇଁଷି ନେଇକି ଆଉ ଦଶଟା ବେଳେ ଲାଇନ ତାର ଛିଣ୍ଡି ପଡ଼ିଛି, ମଇଁଷି ଯାହା ପଡ଼ିଗଲି ତାର ଲାଇନ ତାର ଥିଲେ। କେତୋଟି ମଇଁଷି? ତିନିଟି ମଇଁଷି। କେତେବେଳେ ସମୟରେ ମଲେ? ଦଶଟା ଖଣ୍ଡେ ବେଳେ ମୁଁ ମଇଁଷି ନେଇଯାଉଛି, ମୁଁ ବି ମରିଯାଇଥାନ୍ତି ଲାଇନ ତାର ଛିଣ୍ଡି, ଲୋକ ମୋତେ ଡାକିଲେ କହିଲେ ଲାଇନ ତାର ନାହିଁ ମରିବି ମରିବୁ, ମଇଁଷି ତିନିଟା ପରେ ମୁଁ ଉଠିକି ଜିମି ଜିମି ଥିବ, ମୁଁ ପଡ଼ି ଉଠିକି ଗାଁରେ ପଳେଇଆଇଛି, ଆଡ଼ୁ ଉପରକୁ ଉପରରେ ପଳେଇ ଆସି ମଇଁଷି ତିନିଟା ଯାକ ମରିଗଲେ ଖଣୁଆ ମଇଁଷି। କ'ଣ କେମିତି ଚଳିବୁ ଆମେ, କେହି ଆସିନାହାନ୍ତି, କଣ କେମିତି ଚଳିବୁ, ଆମେ କଣ କେମିତି ଦେବେ କି କଣ କରିବେ, ଆମ ଧରୁ ଆମ ଚିନ୍ତା କେମିତି କଣ ଆମେ ଚଳିବୁ, ଦଶଟା କଥାରେ ବସି ଏପର୍ଯ୍ୟନ୍ତ କେହି ଆସିନାହିଁ, ଖରାରେ ବସି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।